ସମ୍ବଲପୁର ଜିଲ୍ଲା ମାଷ୍ଟର ଆଥଲେଟିକ୍ ଆସୋସିଏସନ୍ ପକ୍ଷରୁ ସମ୍ବଲପୁରଠାରେ ହାଇସ୍କୁଲ ସ୍ତରୀୟ କବାଡ଼ି ପ୍ରତିଯୋଗିତା ଟାଇଗର କପ୍ 2020 ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଟାଉନ୍ହଲ୍ ପଡ଼ିଆଠାରେ ଆୟୋଜିତ ଏହି ପ୍ରତିଯୋଗିତାରେ ସହରର ଟାଉନ୍ ହାଇସ୍କୁଲ, ଜିଲ୍ଲା ସ୍କୁଲ, ମଦନାବତୀ ସ୍କୁଲ, ବିକାଶ ସ୍କୁଲ ଓ ସେଭେନ୍ ହିଲ୍ ସ୍କୁଲ ସମେତ 8 ସ୍କୁଲ ଭାଗ ନେଇଥିଲେ। ଏହି କବାଡ଼ି ପ୍ରତିଯୋଗିତାର ଫାଇନାଲ୍ରେ ଜିଲ୍ଲା ସ୍କୁଲ କବାଡ଼ି ଦଳ ସେଭେନ୍ ହିଲ୍ ସ୍କୁଲକୁ 40x38 ପଏଣ୍ଟରେ ପରାସ୍ତ କରି ବିଜୟ ହୋଇଥିଲା। ଏହାର ପୁରସ୍କାର ବିତରଣୀ ସମାରୋହରେ ସମାଜସେବୀ ଅଶୋକ କୁମାର ଜଲାଣ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେତା ତଥା ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ। ଏହାସହ ସମ୍ବଲପୁର ସହରର ବହୁ ପୁରୁଣା କବାଡ଼ି ଖେଳାଳିଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସମ୍ବଲପୁର ଜିଲ୍ଲାରେ ହାଇସ୍କୁଲ ସ୍ତରରେ କବାଡ଼ି ଖେଳକୁ ଲୋକପ୍ରିୟ କରାଇବା ଉଦ୍ଦେଶ୍ୟରେ ଏହା ଆୟୋଜିତ କରାଯାଇଥିବା ଆୟୋଜକମାନେ ସୂଚନା ଦେଇଛନ୍ତି। ମୋ ନାଁ ହେଲା ଗୋକୁଲ ଚରଣ ଦର୍ଜୀ, ମୁଁ ମାଷ୍ଟର ଆଥଲେଟିକ୍ ଆସୋସିଏସନ୍ର ପ୍ରେସିଡେଣ୍ଟ। ଆଉ ଏଇ ଏଇ ଟୁର୍ଣ୍ଣାମେଣ୍ଟଟା ଆମର ବହୁତ ଦିନ ହେଲା ଆମେ ଚେଷ୍ଟା କରୁଥିଲୁ ଯେ ସବୁ ହାଇସ୍କୁଲ ଏମ୍ଇ ସ୍କୁଲ ପିଲାମାନଙ୍କୁ ନେଇକରି ସବୁ ପ୍ରକାର ଗେମ୍ରେ ତାଙ୍କୁ ଇନଭଲ୍ଭ କରିବା, କମ୍ପିଟିସନ୍ର ସ୍ପିରିଟ୍ ଡେଭଲପ୍ କରିବା। ସେ ଫୁଟବଲ୍ ଆମେ କଲୁ, ତାପରେ ଫୁଟବଲ୍ରେ ବହୁତ ଟିମ୍ 20 ଟିମ୍ ପାର୍ଟିସିପେଟ୍ କରିଥିଲେ। ତାପରେ ଆଥଲେଟିକ୍ ମିଟ୍ କରାହେଲା ହାଇସ୍କୁଲ ଏମ୍ଇ ସ୍କୁଲର। ଆଉ ଏଇଟା ଗୋଟେ ବହୁତ ଦିନର ଇଚ୍ଛା ଯେ ଗୋଟେ କବାଡ଼ି ଟୁର୍ଣ୍ଣାମେଣ୍ଟ କରିବାର ଥିଲା। ବର୍ତ୍ତମାନ ଏଇଟା ଫାର୍ଷ୍ଟ ଟାଇମ୍ ହେଲା ଆମର, ଏଇଟା ଟାଇଗର କପ୍ ହିସାବରେ ତାକୁ ଡିକ୍ଲାରେସନ୍ କରାଯାଇଛି। ଏଇଟା 9 ଟିମ୍ ଏଥର ପାର୍ଟିସିପେଟ୍ କଲେ। ଆମେ ଆଶା କରୁଛୁ ପୂର୍ବ ଆଗ ଦିନମାନଙ୍କରେ ସେ ଏମାନେ ଯେମିତି ପିଲାମାନେ ବୋଧେ ଉତ୍ସାହିତ ହେବେ, ଯାହା ହଉ ଆମେ ଆଶା କରିନଥିଲୁ ଯେ ପିଲାମାନେ ଏତେ ସୁନ୍ଦର ତାଙ୍କ ପ୍ରଦର୍ଶନ କରିବେ ଆଉ ଆମ ସମସ୍ତଙ୍କର ମନଟା ବୋହି ପଡ଼େ। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।